ଭୋଟ ପୂର୍ବରୁ ଯୋଗ୍ୟ, ଭୋଟ ପାଇଲା ପରେ ଅଯୋଗ୍ୟ, ଏମିତି ସ୍ଥିତି ପରେ କାଳିଆ ଯୋଜନା ହାତେଇଥିବା ହିତାଧିକାରୀଙ୍କ ମଧ୍ୟରେ ଭୟ। କରୋନା ମହାମାରୀ ସମୟରେ କେଉଁଠୁ ଆଣିବେ ଟଙ୍କା, ଆଉ ସରକାରଙ୍କୁ ଫେରାଇବେ କେମିତି, ଏମିତି ନାନା ପ୍ରଶ୍ନକୁ ନେଇ ଆଶଙ୍କା ମଧ୍ୟରେ କାଳିଆ ହିତାଧିକାରୀ। ଆଉ ସେପଟେ କାଳିଆ ଟଙ୍କା ଫେରାଇବା ପାଇଁ ଚାଷୀମାନଙ୍କୁ ଏସ୍ଏମ୍ଏସ୍ ପରେ ଏସ୍ଏମ୍ଏସ୍, କିଏ କରିଥିଲା ଯୋଗ୍ୟ ଆଉ କିଏ କରିଲା ଅଯୋଗ୍ୟ, ଏହାକୁ ନେଇ ଏବେ ପ୍ରଶ୍ନ ଉଠିଥିବା ବେଳେ ଚାଷୀମାନଙ୍କୁ ନୋଟିସ୍ ପରେ ଚାଷୀଙ୍କ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା। ସେମାନଙ୍କେ ଖାଲି ଭୋଟ ଜିତିବାର ଜରୁରୀ ଥିଲା, ଚାଷୀର କୌଣସି ଉନ୍ନତି ସଙ୍ଗେ ତାଙ୍କର ମତଲବ ନେଇଥାଏ, ସେଥିରକାଇ ଯୋଜନା ବନାଇଲେ, ଭୋଟ ଜିତି ସାରିଲେ ଏବେ ପଇସା ମାନେ ଫିରା ହେବ ବୋଲୁଛନ୍। ନୋଟିସ୍ ମାନେ ବଡ଼ ବଡ଼ ନୋଟିସ୍ ମାନେ ସରକାର ପଠେଇ ଦେଇଛି ସବୁ, ତାର ଅର୍ଥ ଇନୁ ପୁରା କ୍ଲିଅର ହେଇଗଲୁ ଯେ ଆମେ ଚାଷୀ ପ୍ରତି ସରକାରର କିଛି ଦରଦ ନେଇ ଯାଏ, ତାକେ ସରକାର ବନାବାର ଥିଲା, ଯୋଜନା ବନାଲା, ଯୋଜନା ଥି ସକ୍ସେସ ହେଲା, ସରକାର ତ ବନିଗଲା, କିନ୍ତୁ ଚାଷୀ କେ ଏବେ ଆର ହଇରାଣ ହେବାର ରାସ୍ତା ଗୋଟେ ସେ ବନେଇଦେଲା। ଗଲା ଇଲେକ୍ସନ୍ ପୂର୍ବରୁ ଆସିଥିଲା ଆଜ୍ଞା କାଲିଆ ଯୋଜନାର ପଇସା, ଆମେ ଶୁଣିକରି ଖୁସି ହେଲୁ, ଯା ହଉ କାଲିଆ ଯୋଜନା ମିଳିବା ବୋଲିକିରି, ଲିଷ୍ଟ ବି ଅଛି ଆଜ୍ଞା ଖାତା ଆମର ନାଁରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ମିଳିବାର ନେଇକି କିଛି ନାହିଁ। ଆଜି ଶୁଣିଲୁ ନୋଟିସ୍ ଆସିଛି ମୋବାଇଲରେ ଯେ ତୁମେ ସେ କାଲିଆ ଯୋଜନାର ପଇସା ଫେରା ହେବ ବୋଲିକିରି, ଆମ ଠାନେ ପଇସା ତା ସେମାନେ ନେଇ ଆଜ୍ଞା ଫେରାମୁ କେନ୍ଠୁ, ଥିଲେ ତ ଫେରାମୁ। ସେପଟେ ସରକାର ଧୋକା ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚାଷୀମାନେ, ଏପରିକି କିଏ ଯୋଗ୍ୟ ଓ କିଏ ଅଯୋଗ୍ୟ ତାହା ତଦନ୍ତ କରିବାକୁ ଆହ୍ୱାନ କରିବା ସହ ବକେୟା ଥିବା କିସ୍ତି ତୁରନ୍ତ ଦେବାକୁ ଦାବି କରିଛନ୍ତି ଚାଷୀ। ମୋତେ ଯେଉଁ କାଳିଆ ଯୋଜନା ପଇସା ମିଳିଥିଲା 5000, ମୁଁ ଚାଷରେ ତ ଲଗେଇ ଦେଇଛି, ଆପଣ ଯେଉଁ କହୁଛନ୍ତି ଦେବା ପାଇଁ ମୁଁ କେଉଁଠୁ ଆଣିକରି, ମୁଁ ତ ଚାଷରେ ଲଗେଇ ଦେଇଛି, ଆଣିବି କେଉଁଠୁ, ଦେବୁ କେଉଁଠି। ଇଲେକ୍ସନ୍ ପୂର୍ବରୁ ସରକାରଙ୍କ କାଳିଆ ଯୋଜନାରେ ମୁଁ ପାଇଥିଲି 5000, କିନ୍ତୁ ଇଲେକ୍ସନ୍ ପରେ ମୋତେ ଅଯୋଗ୍ୟ ଘୋଷଣା କରାଗଲା। ଯଦି ଇଲେକ୍ସନ୍ ପୂର୍ବରୁ ମୁଁ ଯୋଗ୍ୟ ଥିଲି, ମୋତେ ଫାର୍ମର ଆଇଡ଼ି ବି ସରକାରଙ୍କ ତରଫରୁ ମିଳିଛି, କିନ୍ତୁ ଇଲେକ୍ସନ୍ ପରେ ମୁଁ କେଉଁ ହିସାବରେ ଅଯୋଗ୍ୟ ହେଲି। ଆପଣ ଯେଉଁ କାଳିଆ ଯୋଜନା ଟଙ୍କାଟା ଆପଣ ମାଗୁଛନ୍ତି, କେଉଁ ଅଧିକାର ନେଇ ମାଗୁଛନ୍ତି? ଆପଣ ଇଲେକ୍ସନ୍ ପୂର୍ବରୁ ଆପଣ କାଳିଆ ଯୋଜନା ଟଙ୍କା ଦେଲେ, କହିଲେ ଯୋଗ୍ୟ ବିବେଚିତ ବୋଲି, ଆପଣ ଇଲେକ୍ସନ୍ ପାଇଲା ପରେ, ଇଲେକ୍ସନ୍ ଭୋଟ୍ ପାଇଲା ପରେ ଆପଣ କହିଲ ଅଯୋଗ୍ୟ ବିବେଚିତ କରି ଆମକୁ କହିଲ ପଇସା ଦିଅ ବୋଲି। ଯଦି ଆମେ ଅଯୋଗ୍ୟ ବିବେଚିତ ତାହେଲେ ଆପଣ ଟଙ୍କା ମାଗୁଛନ୍ତି? ଆପଣ ନିଜେ ଆସିକି ଇନକ୍ୱାରି କରି ଦେଖନ୍ତୁ ପ୍ରକୃତ ଆମେ ଯୋଗ୍ୟ ନା ଅଯୋଗ୍ୟ। ଚାଷୀମାନଙ୍କୁ ସରକାରଙ୍କ ପକ୍ଷରୁ ନୋଟିସ୍ ପରେ ଏହାକୁ ନେଇ ରାଜନୈତିକ ମହଲରେ ପ୍ରକାଶ ପାଇଛି ପ୍ରତିକ୍ରିୟା। କରୋନା ସମୟରେ ସରକାରଙ୍କ ଏପରି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ସେପଟେ ଯେଉଁ ଅଫିସରମାନେ ତାଲିକା ପ୍ରସ୍ତୁତ କରିଥିଲେ ସେମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ ବୋଲି ପ୍ରଶ୍ନ ଉଠିଛି। ଦରଧୀନ ସରକାର ଓଡ଼ିଶାରେ ଚାଲିଛି, ଏଇଠି ଆପଣ ଦେଖନ୍ତୁ ନୋଟିସ୍ ହୋଇଯାଇଛି। ମୁଁ ତ ଏଇଠି ଦାବି କରିବି ଓଡ଼ିଶା ସରକାର ପାଖରେ, କୃଷି ବିଭାଗର ଯେଉଁ ଅଧିକାରୀମାନେ ଏଟାକୁ ସ୍କ୍ରୁଟିନି କରିଛନ୍ତି ଏବଂ ସେମାନଙ୍କୁ ଯୋଗ୍ୟ ହୋଇକରି ପଇସା ଦେଇଛନ୍ତି, ଏ ପଇସା ଚାଷୀମାନେ କାହିଁକି ଫେରସ୍ତ କରିବେ? ଓଡ଼ିଶାର ଯେଉଁ ଅଧିକାରୀମାନେ ଏଟାକୁ ତର୍ଜମା କରିକି ସ୍କ୍ରୁଟିନି କରିକି ପଇସା ଦେଇଛନ୍ତି, ଓଡ଼ିଶା ସରକାର ସେ ଅଧିକାରୀମାନଙ୍କଠୁ ଏ ପଇସା ଅସୁଲ କରୁ? ଦୁର୍ଭାଗ୍ୟର ବିଷୟ, ମୁଁ ଓଡ଼ିଶା ସରକାରର ଏଭଳି ନିଷ୍ପତ୍ତି ଦୁର୍ଭାଗ୍ୟଜନକ, କୃଷକ ବିରୋଧୀ ନିଷ୍ପତ୍ତି। ଭୋଟ ସରିଗଲା, କାଳିଆ ଟଙ୍କାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ ହେଇଗଲେ, ଯଦି ତମେ ଲୋକଙ୍କୁ ଟଙ୍କା ଦେଲ ଏବେ କାଇଁ ନୋଟିସ୍ କରୁଛ? ଯେଉଁ ଅଫିସର ମାନେ ଆଇନରେ ସମ୍ପୃକ୍ତ ଅଛନ୍ତି ତାଙ୍କୁ, ବିଜୁ ଜନତା ଦଳର ଯେଉଁମାନେ କର୍ମୀ ଅଛନ୍ତି ସେମାନେ ଅଯୋଗ୍ୟ ନୁହନ୍ତି। ଯଦି ଭୁଲ ବଶତଃ ଆଉ କିଏ ପାଇଯାଇଛି, ଚାଷୀ ପାଇଛି, ସେମାନେ ଅଯୋଗ୍ୟ। ନିର୍ବାଚନ ପୂର୍ବରୁ ଚାଷୀଙ୍କୁ ଦିଆଗଲା ଟଙ୍କା, ଆଉ ନିର୍ବାଚନ ସରିବା ପରେ ଏବେ ଯୋଗ୍ୟ ଓ ଅଯୋଗ୍ୟ ପ୍ରସଙ୍ଗ ଉଠିଥିବା ବେଳେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। ବ୍ୟୁରୋ ଇନପୁଟ୍ ସହ ନୂଆପଡ଼ାରୁ ଯୁଧିଷ୍ଠିର ପଟେଲ, ବ୍ରହ୍ମଗିରିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଦର୍ଗସ୍ ଟଟିନ୍।